ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପୂର୍ବ ଅତୀତକୁ, ଛୋଟବେଳର ଅତୀତକୁ, ଶୀତ ଦିନର ସ୍ପେଶିଆଲି ମନରୁ କାଢ଼ିକିରି ଦୁଇ ପଦ ଧାଡ଼ିରେ ମୁଁ ଆଜି ଲେଖିଛି। ବାସ୍, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି, ଦେଖି ନିଅନ୍ତୁ। ସେକାଳ ସକାଳ ଗଲାଣି, ଯେଉଁ ସକାଳରେ ଶୀତ ଦିନେ ସକାଳୁ ଉଠିବାକୁ ବୋଉର ଗାଳି ଶୁଣିବାକୁ ପଡ଼ୁନଥିଲା। ନିଜେ ନିଜେ ଉଠି ସାଙ୍ଗମାନଙ୍କ ସହ ଫୁଲ ତୋଳି ଧୁନି ଲଗାଇ ସେଇ ଧୁନିରେ ହାତକୁ ପୁଆଉଥିଲା। ସେକଳା ସକାଳ ଗଲା। କୁସୁମ ଫୁଲର ବାସ୍ନାକୁ ପ୍ରଜାପତି ସହ ନିଜ ମନରେ ଆଉ ପ୍ରାଣରେ ଭରୁଥିଲା। ଛୋଟ ଛୋଟ ଅନୁଭୂତିକୁ ସାଇତି ରଖିବାକୁ ସେଦିନର ଫଟୋ ଉଠା ବହୁତ ଖୁସି ଲାଗୁଥିଲା। ସେକାଳ ସକାଳ ଗଲା। ଶୀତ ଦିନରେ ପାଟିରୁ ଧୂଆଁ ବାହାରିବାକୁ ଆଉ ସେଇ ଧୂଆଁକୁ ବୁଢ଼ୀ ମା କାନି ତଳେ ରାତିରେ ଶୋଇବାକୁ ବହୁତ ଭଲ ଲାଗୁଥିଲା। ସେକାଳ ସକାଳ ଗଲାଣି। କମ୍ବଳ ତଳେ ଶୋଇ ପରୀ ରାଇଜର ଗପ ଶୁଣିବା ଆଉ ନିଦ ନ ଲାଗିଲେ ଲଣ୍ଠନକୁ ଧପ୍ ଧପ୍ କରିବା, ସେକାଳ ସକାଳ ଗଲାଣି। ଯେଉଁ ସକାଳରେ ଶୀତଦିନିଆ ବଣଭୋଜି ଆଉ ସେ ଭୋଜିରେ ମିଛି ମିଛିକା ଖାଦ୍ୟ କରି ଖାଇବା, ଭୋଜି ସରିଲା ପରେ ସାଙ୍ଗମାନଙ୍କ ସହ ଖେଳକୁଦରେ ନାଚିବା, ସେକାଳ ସକାଳ ଗଲାଣି। ସେକାଳ ସକାଳ ଗଲାଣି। ହେଇପାରେ ସାଙ୍ଗମାନେ, ଆଜିକାଲି ବହୁତ ଚେଞ୍ଜେସ୍ ଆସିଛି ଲାଇଫ୍ରେ। ପିଲାମାନଙ୍କର ଷ୍ଟଡି ଉପରେ ସକାଳୁ ଉଠିଲେ ସେମାନେ ମୋବାଇଲ ଧରୁଛନ୍ତି। କିନ୍ତୁ ଥରେ ଅତୀତକୁ ଫେରିଗଲେ ଆଖିରୁ ଦୁଇ ଟୋପା ଲୁହ ତ ନିଶ୍ଚିନ୍ତ ଆସିବ। କାହିଁକି ନା ସେଦିନ ଆଉ ନାହିଁ, ଯେଉଁ ଦିନରେ ମଜା ମସ୍ତି ସକାଳୁ, ସେ ଦିନ ଆଉ ନାହିଁ। ବହୁତ ମନେ ପଡ଼େ ସେ ଦିନ ସବୁ। ଅତୀତକୁ ଫେରିଗଲେ ବହୁତ କଷ୍ଟ ଲାଗେ। ପୁଣି ଫେରି ଆସନ୍ତା କି ସେଦିନ ଆମ ଲାଇଫକୁ? ବହୁତ କଷ୍ଟ ଲାଗେ। ସେ ମାଡ଼ ନାହିଁ, ଗୁରୁଜୀ ଗୁରୁମାଙ୍କର ଆକଟ ନାହିଁ, ବାପା ମାଆଙ୍କର ଆକଟ ନାହିଁ। ଖୁସି ଲାଗୁନି ଆଉ। ଏବେକାର ପରିବେଶରେ ଖୁସି ଲାଗୁନି। ଅତୀତ ବହୁତ ଭଲ ଥିଲା, ବହୁତ ସୁନ୍ଦର ଥିଲା। ରଖୁଛି, ଜୟ ଜଗନ୍ନାଥ।